ଆଜ୍ଞା ଆମେ ହାଇଦ୍ରାବାଦରେ ଅଛୁ 3 ଦିନ ହେଲା ଖାଇବାକୁ ନାହିଁ। ଆଉ ଏଠି ମାଲିକ ମାନେ କେହି ନାହାନ୍ତି। ଆମେ ସେମିତି ଯାଉଥିଲୁ କାମ କରି, ଯିଏ ଆସୁଥିଲା ଲୋକ ନେଇକି ଯାଉଥିଲେ, ଡେଲି 200 ଲେଖାଏଁ ମିଳୁଥିଲା। ଆମେ ରୁମ୍ ଫୁମ୍ ନେଇଥିଲୁ। ଏବେ ଖାଇବାକୁ ନାହିଁ, କିଛି ନାହିଁ। ଆଜ୍ଞା ଆମେ କ'ଣ କରିବୁ? ଆମର ଗାଡ଼ି ନାହିଁ, ମୋଟର ନାହିଁ, ସବୁ ବନ୍ଦ। ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ। ତାହେଲେ ଆମେ କ'ଣ କରିବୁ? ଆଉ ଆପଣ ଯାହାହେଲେ କିଛି ସାହାଯ୍ୟ କରନ୍ତୁ, କ'ଣ ବ୍ୟବସ୍ଥା ଟିକେ କରନ୍ତୁ। ଆଉ କ'ଣ କରିବା ଆଜ୍ଞା? କେହି ତ ପିଲା ଆମେ 40 ଜଣ ଖଣ୍ଡେ ପଶି ଯାଇଛୁ। ପୋଲିସ ମାନେ ବି ରୋଡ୍ ବାହାରକୁ ବାହାର କରିବା ପାଇଁ ଦେଉନାହାନ୍ତି। ଆମେ ରୁମ୍ ଭିତରେ ଆମେ 10-12 ଜଣ 2-3ଟା ରୁମ୍ ପାଖାପାଖି ନେଇକି ରହିଥିଲୁ। 3-4 ଜଣ ରୁମ୍ 3ଟା ରୁମ୍ ଖଣ୍ଡେ ନେଇଥିଲୁ। ଖାଇ ପିଇକି 3 ଦିନ ହେଲା ଥିଲୁ। ଆଜିକି କିଛି ବି ନାହିଁ ଆଜ୍ଞା, ଅନ୍ନ ବି ନାହିଁ, ସକାଳୁ କିଛି ବି ନାହିଁ, ଖାଲି ପାଣି ପିଇକି ଆମେ ଅଛୁ। ଆମ କଥା ଟିକେ ହିଁ ବୁଝନ୍ତୁ ଆଜ୍ଞା। ଆମ ପ୍ରଧାନମନ୍ତ୍ରୀ ତ କହିଦେଲେ, କିନ୍ତୁ ଆମକୁ ଯଦି 2 ଦିନ ଖଣ୍ଡେ ଟାଇମ୍ ଦେଇଥାନ୍ତେ ଆମେ କିଛି ନହେଲେ ତ କରିଥାନ୍ତୁ ନା। ଆମର ତ କିଛି ନାହିଁ। ସଡ଼ନ୍ କହିଲେ 1 ଦିନ ବନ୍ଦ ଅଛି, ତାର ଦିନ କହିଲେ ଯେ 7 ଦିନ ବନ୍ଦ, କାଲିକି ରାତିରେ କହିଲେ ଯେ ଆହୁରି 21 ଦିନ ବନ୍ଦ। ଆମେ ଘରକୁ ଗଲେ ଆମକୁ କିଛି ନା, ଆମେ ଘରେ ବି ଆମର ପାଣି ପଖାଳ ଯାହା ବି ଯାହା ଅଛି ଆମେ ପିଇକି ଛୁଆ ପିଲା ଦେଖିକି ସଂସାରରେ ବଞ୍ଚିଯିବୁ। ଏମିତି କଲେ ଆମେ କେମିତି ରହିବୁ କହିଲେ ଆଜ୍ଞା? ଟିକେ ତ ଆମକୁ କିଛି ନହେଲେ ସାହାଯ୍ୟ କରନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆପଣ ହେଉଛନ୍ତି ଆମର ସାହାଯ୍ୟ। ଆପଣମାନେ ଟିକେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯେମିତି ଆପଣ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚିଯିବ।